ଏମିତି ଉପାୟରେ ଆପଣମାନେ ସୋୟାବିନ୍କୁ ଯଦି ଥରେ ବନେଇକି ଖାଇବେ ନା, ନନଭେଜ୍ ବି ଫିକା ପଡ଼ିବ ଆଉ ମାଛ ମାଂସ ଉପରେ ପଡ଼ିବ ଭାରି। ନମସ୍କାର, ରୋଷେଇର ମଜାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ନ୍ୟୁ ଆସୁଛନ୍ତି, ଚ୍ୟାନେଲଟାକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପ୍ୟାରିସି ଗୋଟେ କମେଣ୍ଟ ଦିଅନ୍ତୁ। ସୋୟାବିନ୍, ସୋୟା ଚଙ୍କ୍ସ କିମ୍ବା ମିଲ୍ ମେକର୍, ନ୍ୟୁଟ୍ରେଲା, ଯାହା ବି ଆପଣମାନେ ଏଇଟାକୁ କହିପାରିବେ। ତ ଏଇଠି ମୁଁ ସୋୟାବିନ୍ ବଢ଼ି ବନେଇବା ପାଇଁ, ଫଟାଫଟ ଜଲ୍ଦି ଜଲ୍ଦିରେ କିନି ବନେଇବା ପାଇଁ ମୁଁ ଏଇଠି ଭାତ ଆଗେ ବନେଇ ଦେଇଛି। ଭାତରେ କିନି ଏଇଠି 5-7ଟା ଆଳୁ, ଛୋଟ ଛୋଟ ଆଳୁ ନେଇଛି ମୁଁ। ଭାତ ହାଣ୍ଡିରେ କିନି ଆଳୁ ଗୁଡ଼ାକ ପକେଇ ଦେଇଛି। ଆଉ ସୋୟାବିନ୍କୁ ଭାତ ହାଣ୍ଡି ପାଣିଟା ଯେତେବେଳେ ଗରମ ହେଇଗଲା, ମୁଁ କିଛି ପାଣି ତା ଦେହରୁ କାଢ଼ି ଦେଇକି ସୋୟାବିନ୍, ଗୋଟେ 10 ଟଙ୍କିଆ ସୋୟାବିନ୍ ନେଇଛି। ସୋୟାବିନ୍ଟାକୁ ମୁଁ ଆଗେ ପାଣି କାଢ଼ି ଦେଇକି କିଛି ସମୟ ପାଇଁ, 10 ମିନିଟ୍ ପାଇଁ ଭିଜେଇ ଦେଲି। 10-15 ମିନିଟ୍ ଭିଜେଇ ଦିଅନ୍ତୁ। ତ ଭାତ ହେବା ଭିତରେ କିନି ଆମେ ଏଇଠି ମସଲା ରେଡ଼ି କରିଦେବା। ମସଲା ରେଡ଼ି କରିବା ଭିତରେ କିନି ମୁଁ ଏଇଠି ମସଲାରେ କିନି ନେଇଗଲି। ମସଲାରେ ନେଇଛି ଦୁଇଟି ବଡ଼ ବଡ଼ ପିଆଜ, କାହିଁକିନା ଏଠି ଝୋଳ ତରକାରୀ କରୁଛି। ଏଇଟା ମୁଁ ନିହାତି ଭାବରେ କିନି ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ମେସ୍ରେ ରହୁଛନ୍ତି ପିଲାମାନେ, ଏହିପରି ଭାବେ ବନେଇ ଖାଆନ୍ତୁ, ବହୁତ ସ୍ୱାଦ ଆସିବ ସୋୟାବିନ୍ ବଢ଼ିର ରେସିପିଟା। ଆଉ ଆପଣମାନେ ମାଛ ମାଂସ ଯଦି ନ ଖାଉଛନ୍ତି, ଏହିପରି ଭାବେ ସୋୟାବିନ୍ ଖାଆନ୍ତୁ, ମାଛ ମାଂସକୁ ବି ସୁଦ୍ଧା ଇଚ୍ଛା କରିବେନି ଖାଇବାକୁ। ତ ମୁଁ ଏଠି ସୋୟାବିନ୍ଟାକୁ ବଢ଼ି ବନେଇବା ପାଇଁ ମୁଁ ଆଳୁ ଗୁଡ଼ାକ ସିଝେଇ ଦେଇଥିଲି ଭାତ ହାଣ୍ଡିରେ। ତ ଭାତ ହେଇଗଲା ପରେ ମୁଁ ଆଳୁ ଗୁଡ଼ାକ ସବୁ କାଢ଼ି ଦେଇଛି। କାଢ଼ିକି ଛଡ଼େଇ ଦେଲି ଚୋପା ଗୁଡ଼ାକ। ଭଲ ଭାବେ ଚୋପା ଛଡ଼େଇ ଦିଅନ୍ତୁ। ଚୋପା ଛଡ଼େଇ ଦେଇକି ତା ଦେହରୁ କିନି ଦୁଇ ତିନୋଟି ଛୋଟ ଛୋଟ ଆଳୁ ନେଇକି ଭର୍ତ୍ତା କରିଦିଅନ୍ତୁ, ଚକୁଡ଼ି ଦିଅନ୍ତୁ ସେ ଆଳୁ ଗୁଡ଼ାକ। ଆଉ ଯେଉଁ ଆଳୁ ଥିବ, ସେଇଟାକୁ ପିସ୍ ପିସ୍ କରିକି ଭଲ ଭାବେ ଚୋପା ଛଡ଼େଇକି କାଟି ଦିଅନ୍ତୁ। ଚାରି ପିସ୍ କରନ୍ତୁ, ବେଶୀ ଛୋଟ କରନ୍ତୁନି। ଛୋଟ ଆଳୁ ଏଇଠି ମୁଁ ନେଇଛି। ଆପଣମାନେ ବି ଭାତରେ ଯଦି ବନେଇକି, ମାନେ ସିଝେଇବେ ଆଳୁଟାକୁ, ତାହେଲେ ନିହାତି ଭାବେ ଛୋଟ ଛୋଟ ଆଳୁ ନିଅନ୍ତୁ। ସେ ଭାତରେ କିନି ସିଝିଯିବ, ଜଲ୍ଦିରେ କିନି ହେଇଯିବ। ଜଲ୍ଦିରେ କିନି ଆପଣମାନେ ଯଦି ରହିଥିବେ, ତାହେଲେ ଏହିପରି ଭାବେ ସୋୟାବିନ୍ଟାକୁ ବନାନ୍ତୁ, ବହୁତ ସ୍ୱାଦ ଆସିବ। ଟ୍ରାଏ କରିକି ଦେଖନ୍ତୁ। ମୁଁ ଏଇଠି ଛେଚା ମସଲାର ସଜେସନ୍ ଆପଣମାନଙ୍କୁ କରୁଛି। ତାହେଲେ ସେ ଛେଚା ମସଲାରେ କିନି ଆପଣମାନେ ଏହିପରି ଭାବେ ବନାନ୍ତୁ। ଦୁଇଟି ବଡ଼ ବଡ଼ ପିଆଜ ନିଅନ୍ତୁ। ଗୋଟିଏ ପିଆଜକୁ ବହୁତ ଛୋଟ ଛୋଟ ପିସ୍ରେ କିନି କାଟି ନିଅନ୍ତୁ। ଆଉ ଗୋଟିଏ ପିସ୍, ଆଉ ଗୋଟିଏ ପିଆଜକୁ ଛେଚି ଦିଅନ୍ତୁ। ତା ସାଙ୍ଗରେ କିନି ଗୋଟିଏ ରସୁଣ ନିଅନ୍ତୁ। ଗୋଟେ ରସୁଣଟାକୁ ଭଲ ଭାବେ ଛଡ଼େଇ ଦିଅନ୍ତୁ। ଚୋପା ଗୁଡ଼ାକ ନିହାତି ଛଡ଼େଇ ଦେବ, ଉପର ଚୋପା, କାହିଁକିନା ସେଗୁଡ଼ାକ ପ୍ଲାଷ୍ଟିକ୍ ଚୋପା ରହୁଛି, ଖାଇବା ଦ୍ୱାରା ବହୁତ କ୍ଷତି ହେଉଛି। ଚୋପା ଗୁଡ଼ାକ ସବୁ ଆଡ଼୍ କରିକି ଫିଙ୍ଗି ଦିଅନ୍ତୁ। ତା ଅଦା ଗୋଟେ ପିସ୍ ନିଅନ୍ତୁ, ବଡ଼ ପିସ୍ କରିକି। ଅଦାଟାକୁ ବି ଭଲ ଭାବେ ଛେଚି ଦିଅନ୍ତୁ। ପିଆଜ, ରସୁଣ, ଅଦାକୁ ଯଦି ପାରୁଛନ୍ତି ଏକା ସାଙ୍ଗରେ ଛେଚନ୍ତୁ। ଯଦି ନ ପାରୁଛନ୍ତି, ତାହେଲେ କିନି ଅଲଗା ଅଲଗା କରିକି ସବୁ ଛେଚି ଦିଅନ୍ତୁ। ଟମାଟର ଏଇଠିକିନି ଗୋଟିଏ ନିଅନ୍ତୁ, ବେଶୀ ଟମାଟରର କିଛି ଆବଶ୍ୟକ ନାହିଁ। ଆଉ ତାକୁ ବହୁତ ଛୋଟ ଛୋଟ ପରିମାଣରେ କିନି କାଟି ଦିଅନ୍ତୁ। ଯଦି କଦୁକସ କରିବାକୁ ଅଛି, ତାହେଲେ କଦୁକସ କରି ନିଅନ୍ତୁ। ମୁଁ ସଜେଷ୍ଟ କରିବି ତ ଛୋଟ ଛୋଟ ପିସ୍ରେ କିନି ଟମାଟର କାଟି ଦିଅନ୍ତୁ, ବହୁତ ଭଲ ହେବ ଏଇଟା। ତ ଏଇଠିକିନି ମୁଁ ଏବେ ଗୋଟେ ପ୍ୟାନ୍ଟେ ନେଲି, ଗୋଟେ କଢ଼େଇ। କଢ଼େଇରେ କିନି ନିହାତି ସୋୟାବିନ୍ ବନେଇବା ପାଇଁ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲରେ କିନି ତରକାରୀଟା ବହୁତ ସ୍ୱାଦ ଆସେ। ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ରିଫାଇନ୍ ତେଲ ୟୁଜ୍ କରନ୍ତୁ। ରିଫାଇନ୍ ତେଲରେ ବି ରୋଷେଇର ମଜାଟା ବହୁତ ଟେଷ୍ଟ ଆସେ। ତ ସୋରିଷ ତେଲ ନେଇକି ତା ଦେହରେ କିନି ଆପଣମାନେ ଯେଉଁ ରଖିଥିବେ କଟା ଆଳୁ, ତାକୁ କଟା ଆଳୁଟାକୁ ଭାଜି ଦିଅନ୍ତୁ। କଟା ଆଳୁଟାକୁ ପକାଇ ଦେଇକି ତା ଦେହରେ କିନି କିଛି ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇକି କିଛି ସମୟ ଭାଜିକି ଲାଲ ଲାଲ ହେଲା ପରେ, ତାପରେ କିନି ସୋୟାବିନ୍ଟାକୁ ପକାନ୍ତୁ। ସୋୟାବିନ୍କୁ ପକାଇକି ଭଲ ଭାବେ ଟିକେ ଲାଲ ହେଇଗଲା ପରେ, ତାପରେ ଯାଇକି ହଳଦୀ ଗୁଣ୍ଡ ପକାନ୍ତୁ। ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଆଉ ଟିକେ ଭାଜିକି ପୁରା ଲାଲ କରିଦିଅନ୍ତୁ। ଲାଲ କରିକି ତାକୁ କାଢ଼ି ଦିଅନ୍ତୁ। କାଢ଼ି ଦେଇକି ଗୋଟେ ଅଲଗା ପାତ୍ରରେ ରଖିଦିଅନ୍ତୁ। ରଖିଦେଇ ସାରିଲା ପରେ ଅଲଗା ଫେର ସୋରିଷ ତେଲ କିଛି ପକାନ୍ତୁ। ଯାହା ବି ନେଇଛନ୍ତି, ରିଫାଇନ୍ ତେଲ, ସୋରିଷ ତେଲ, ତେଲଟାକୁ ପକାନ୍ତୁ। ତେଲ ଟିକେ ଗରମ ହେଇଗଲା ପରେ ଚିନି ନିହାତି ଚାମଚ ଗୋଟେ, ଗୋଟେ ଚାମଚ ଚିନି ନିଅନ୍ତୁ। ଗୋଟେ ଚାମଚ ଚିନି ନିଅନ୍ତୁ, ହାଲକା ଟିକେ ଗୋଳେଇ ଦିଅନ୍ତୁ। ଟିକେ ଜଷ୍ଟ ଲାଲ ହେଇଗଲା ପରେ, ତାପରେ ସେଇଠିକିନି ନିହାତି ଥଣ୍ଡା କରିଦେବେ କଢ଼ାଟାକୁ। ଗ୍ୟାସ୍ଟାକୁ ପୁରା ମ୍ୟୁଟ୍ କରିଦିଅନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ। ପିଆଜଟା ଟିକେ ଲାଲ ହେଇଗଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦିଅନ୍ତୁ, ତାପରେ ମସଲାଟାକୁ ପକାନ୍ତୁ। ମୁଁ ଏଇଠି ମସଲାଟା, ମୋ ପାଖରେ କିନି ଗ୍ରାଇଣ୍ଡର ଥିଲା, ସେଥିଲାଗି ମୁଁ ମସଲାଟାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ପିଆଜ, ଅଦା ଆଉ ରସୁଣ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଥଣ୍ଡା କରିଦିଅନ୍ତୁ ନିହାତି। ଥଣ୍ଡା ନ କଲେ ଯେଉଁ ପାଣି ଗୁଡ଼ାକ ମସଲାରେ ଥିବ, ସେଇଟା ତେଲ ଗୁଡ଼ା ଆପଣ ଯେଉଁଟା ପକାଇଥିବେ କଢ଼ାରେ କିନି, ସେଇଟା ଚାରିଆଡ଼େ ଛିରିକିକି ବାହାରିଯିବ। ସେଥିଲାଗି ମୁଁ ନିହାତି ସଜେଷ୍ଟ କରିବି, ତେଲଟାକୁ ପୁରା ଥଣ୍ଡା କରିଦିଅନ୍ତୁ। ପିଆଜଟା ଯେଉଁ ଜାରି ସାରିଲା ପରେ ତେଲଟାକୁ ଥଣ୍ଡା କରିଦେଇକି ମସଲାଟାକୁ ନିଅନ୍ତୁ, ମସଲାଟା ଆଉ ଛିରିକିବନି। ତାପରେ କିନି ଗୋଳେଇ ଗୋଳେଇ ଦେଇକି ଗ୍ୟାସ୍ଟାକୁ ଲଗାଇ ଦିଅନ୍ତୁ। ଲଗାଇ ଦେଇ ସାରିକି ତାକୁ ଭଲ ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ଜାରନ୍ତୁ। ଜାରିକି ତା ଦେହରେ ଟମାଟର ପକାଇ ଦିଅନ୍ତୁ। ଯେଉଁ ଛୋଟ ଛୋଟ ପିସ୍ କରିକି ଟମାଟର ନେଇଥିବେ, ଟମାଟରଟାକୁ ଏଠିକିନି ପକାଇ ଦିଅନ୍ତୁ। ଟମାଟରକୁ ପକାଇକି ଆଉ ଟିକେ ଭଲ ଭାବେ ପାଣି ଦେଇକି, ଛୋଟ ଅଳ୍ପ ଟିକେ ଟିକେ ଚାମଚେ ଚାମଚେ ପାଣି ଦେବେ। ପାଣି ଦେଇକି ଜାରି ଦିଅନ୍ତୁ। ତାପରେ ମୁଁ ଏଇଠି କିଣା ମସଲା ଗୁଣ୍ଡ ନେଇଛି। ଆପଣମାନଙ୍କୁ ବି ସଜେଷ୍ଟ କରିବି, କିଣା ମସଲା ଗୁଣ୍ଡ ଯାହା ବି ଆପଣମାନଙ୍କ ପାଖରେ ଅଛି ନିଅନ୍ତୁ। ଯଦି ନାହିଁ, ତାହେଲେ ଘରୋଇ ମସଲା ଦେଇକିନି ବି କରିପାରିବେ। ତ ମୁଁ ଏଇଠି କିଣା ମସଲା ଦେଇକିନି ଜିରା ଗୁଣ୍ଡ ନେଇଛି, ଏଇଠିକିନି କିଛି ମୁଁ ଧଣିଆ ଗୁଣ୍ଡ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ନେଇଛି। ମୁଁ ଗୋଟିଏ ତାଟିଆରେ କିଛି ପାଣି ପକାଇ ଦେଇକି ମୁଁ ତାକୁ ଗୋଳେଇକି ଅଲଗା କରିକି ରଖିଦେଇଛି। ମସଲାଟାକୁ ଯେଉଁ ପକାଇଛନ୍ତି କଢ଼ାରେ କିନି, ସେ ଭଲ ମଜାରେ ଜାରି ହେଇଗଲା ପରେ ତାପରେ କିନି ପାଣି ଦିଅନ୍ତୁ। ଯେତେ ପାଣି ଆପଣମାନଙ୍କର ଆବଶ୍ୟକ ସେତେ ଦିଅନ୍ତୁ। ସେ ଯେଉଁ ମସଲାଟାକୁ ଯେଉଁଟା ଗୋଳେଇକି ରଖିଥିବେ, ତାକୁ ସେ ମସଲାରେ ଦେଇକି ଭଲ ଭାବେ ଘାଣ୍ଟି ଘୁଣ୍ଟି ଦେଇକି, ପୁରା ପାଣି ଅଳ୍ପ ଅଳ୍ପ ଦେଇକି ଯେତେ ଜାରି ପାରିବେ ଭଲ ଭାବେ ଜାରି ଜୁରି ଦେଇ ସାରିକି, ତାପରେ ପାଣି ଯେତିକି ଆବଶ୍ୟକ ସେତିକି ପାଣି ଆପଣମାନେ ନିଅନ୍ତୁ। କାହିଁକିନା ସୋୟାବିନ୍ ପାଣି ଟାଣି ନେଇଯାଏ। ଆଳୁଟା ଏଇଠି ଭର୍ତ୍ତା ପକାଇବେ, ସେଥିଲାଗି ପାଣିଟା ଆହୁରି ବି ସୁଦ୍ଧା ଟାଣି ନେଇଯିବ। ସେଥିଲାଗି ମୁଁ କହୁଛି ନିହାତି ଭାବେ। ମୁଁ ଏଇଠି ଗୋଟେ ପ୍ୟାକେଟ୍ ସୋୟାବିନ୍ ବଡ଼ି ନେଇଛି, 4ଟା ଛୋଟ ଛୋଟ ଆଳୁ ନେଇଛି, 2ଟି ଆଳୁ ସିଝା ନେଇଛି। ସେଥିଲାଗି ମୁଁ ଏଇଠି ଅଢ଼େଇ ତାଟିଆ ପାଣି ନେଇଛି। ଆପଣମାନଙ୍କର ଯେତିକି ଲାଗିବ ସେତିକି। ନିହାତି ଅଳେଇଚ ଗୁଣ୍ଡ କୁଟିକି